ଆରେ ଦେଖନ୍ତୁ ସାଙ୍ଗମାନେ ମୁଁ ଆଲବେରା ଗଛ ଲଗେଇଛି। ଆପଣମାନେ ତ ଜାଣିଥିବେ ଗଛ ଲଗେଇବା କ'ଣ ଭଲ କାମ ଏବଂ ଆପଣ ଜାଣିଥିବେ ଆଲବେରା ଗଛ ବହୁତ ପ୍ରକାର ଉପକାରିତା ଆଣିଥାଏ। ଖାସ୍ କରି ସୁଚାରେ ମୁହଁରେ ଲଗେଇଲେ ଆଲବେରା ଆଉ ଏମିତି ବିଭିନ୍ନ ପ୍ରକାର ଗଛ ଲଗେଇଛି। ଆପଣମାନେ ବି ମଧ୍ୟ ଲଗାନ୍ତୁ କୁଣ୍ଡରେ ଏବଂ ଛାତ ଉପରେ ସବୁ ସାଇଜ କରି ରଖନ୍ତୁ, ସୁନ୍ଦର ଲାଗିବ। ଇଏ ଆମର ଆଲବେରା ଗଛ ବହୁତ ଦିନ ହେଲା ଲଗେଇଥିଲେ, ମାଟି ଖସି ଯାଇଥିଲା ତା ମୂଳରୁ। ଆଜି ମାଟି ଦେବା ଗାଁକୁ ଆସିଥିଲି ତ ମାଟି ଦେଉଛି। ଦେଖିବାକୁ ଏ ହେଉଛି ମନି ପ୍ଲାନେଟ୍ ଗଛ। ଏଡ଼ିକି ଚେଇଁଟେ ହେଇଥିଲା, ତାକୁ ଆଣିଥିଲି କେତେ ହେଇଗଲାଣି। ତାକୁ ମଝିରେ ମଝିରେ ବି କଇଁଚିରେ ସବୁ କାଟିଦିଏ। କାଟିଦେଉଛି ଏବେ ତାକୁ ପନିକିରେ କାଟିବି। ଦେଖନ୍ତୁ କାଟିଦେଲି, ଦେଖିପାରୁଥିବେ କେମିତି ସୁନ୍ଦରିଆ ହେଇଛି। ସବୁ ପାଇଁ ଛାତ ଉପରେ ମୋର ଆହୁରି ବହୁତ ଗଛ ଅଛି, ଆପଣଙ୍କୁ ଦେଖେଇବି। ଗୋଟେ ଗଛରେ ପାଣି ଦେବା। ଜୟ ଜଗନ୍ନାଥ।